ଭାରତୀୟ ଜନତା ପାର୍ଟିର ଆଜି ଆମର ନୂଆପଡ଼ା ଜିଲ୍ଲାରେ ସାଂଗଠନିକ ବୈଠକ ପତ୍ରା ଡ୍ୟାମ୍ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କୃଷକମାନଙ୍କର ସମସ୍ୟା, ୟୁରିଆ ସାରର କଳାବଜାର ହେଉ, ଧାନ ମଣ୍ଡିରେ ଅବ୍ୟବସ୍ଥା ହେଉ, ଟୋକନ ଅବ୍ୟବସ୍ଥା ହେଉ, ଏସବୁ ପ୍ରସଙ୍ଗକେ ନେଇକିରି ବ୍ୟାପକ ଜନ ଆନ୍ଦୋଳନ କରବାର, ଜନମତ ତିଆରି କରବାର ଲାଗି ଆମର ନିଷ୍ପତ୍ତି ହୋଇଛେ। ଏବଂ ଆଜିର ଦିନରେ ସବୁଠୁ ବଡ଼ ଦୁଃଖଦାୟକ ଘଟଣା ଯେ କୈଳାସ ରୋହିଦାସ, ଜଣେ 45 ବର୍ଷର ବୟସ୍କ ଜଣେ ଚାଷୀ, ଆଜି ବୁର୍ଲା ହସ୍ପିଟାଲରେ ବିଷ ପିଇକିରି ଆତ୍ମହତ୍ୟା କଲା ଭଳିଆ ଗୋଟେ ଦୁଃଖଦ ଘଟଣା ଘଟିଛେ। ଭାରତୀୟ ଜନତା ପାର୍ଟି ଘଟଣାକେ ଗମ୍ଭୀରତାର ସହ ନେଇଛେ, ଆଉ ଓଡ଼ିଶା ସରକାର ତୁରନ୍ତ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦଉନ୍, ତାର ସାଙ୍ଗେ ସାଙ୍ଗେ ଗୋଟେ ଜୁଡ଼ିସିଆରୀ ଇନକ୍ୱାରୀ କରବାର ଲାଗି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଦାବି କରୁଛେ। ଏଟା ଗୋଟେ ଜୁଡ଼ିସିଆରୀ ଇନକ୍ୱାରୀ ହେଉ, ଓଡ଼ିଶାରେ ଲଗାତାର ଚାଷୀମାନେ ଆତ୍ମହତ୍ୟା କରୁଛନ୍, ଦୁର୍ଭାଗ୍ୟ ଏ ଓଡ଼ିଶା ସରକାର ଚାଷୀ ଆତ୍ମହତ୍ୟା କଥାକେ ଗ୍ରହଣ ନାଇଁ କରବାର, ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରୁ ଓଡ଼ିଶା ସରକାର ଦୂରେଇ ଯାଉଛେ। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆଜି ସାମ୍ବାଦିକ ସମ୍ମିଳନୀରେ ଅନେକ ପ୍ରସଙ୍ଗ ଭିତରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛେ। ପ୍ରସଙ୍ଗ ହେଉଛି ଯେ ରେଜିଷ୍ଟ୍ରେସନ ଅଗଷ୍ଟ 15 ସମାପ୍ତ ହେବା, ଆମେ ଚାହୁଁଛୁ ଅଧିକାଂଶ ଚାଷୀ ତାଙ୍କର ରେଜିଷ୍ଟ୍ରେସନ କରି ନାଇଁ ପାରି, ସେଥିଲାଗି ଆଉ ଗୋଟେ ମାସ ରାଜ୍ୟ ସରକାର ବଢ଼ଉ। ୟୁରିଆ ସାର ଆଜି ନୂଆପଡ଼ା ଜିଲ୍ଲାରେ ଆମେ ଉପସ୍ଥିତ ଅଛୁ, ୟୁରିଆ ସାର କେନ୍ଦ୍ର ସରକାର ପର୍ଯ୍ୟାପ୍ତ ହିସାବରେ ରାଜ୍ୟ ସରକାରକେ ଦେଉଛେ, ରାଜ୍ୟ ସରକାର ଠିକ୍ ହିସାବରେ ମନିଟରିଂ ନାଇଁ କରବାର କାରଣରୁ, ଏବଂ ସେବା ସମୟ ସୋସାଇଟିମାନଙ୍କୁ ଯେତିକି ପରିମାଣରେ ସାର ଦେବାର କଥା ସେତିକି ସାର ରାଜ୍ୟ ସରକାର ସେବା ସମୟ ସୋସାଇଟିମାନଙ୍କୁ ନାଇଁ ଦେଇକିରି ଡିଲରମାନଙ୍କର ଜରିଆରେ ବାହାରେ ବିକ୍ରି କରୁଛନ୍, ଯେଉଁଥିର ଲାଗି ଡିଲରମାନେ ସାରର ଅଧିକାରୀମାନେ ଯେଉଁମାନେ ବ୍ଲାକ୍ ମାର୍କେଟରେ କଳାବଜାରରେ ବ୍ୟାପକ ହିସାବରେ 266 ଟଙ୍କା ଥିବାର ୟୁରିଆ ସାରକେ 500 ଟଙ୍କା 600 ଟଙ୍କାରେ ବିକୁଛନ୍। ସବୁଥିରୁ ବଡ଼ ସାଂଘାତିକ କଥା ହେଉଛେ ଯେ ନୂଆପଡ଼ା ଯେନ୍ଟା ଛତିଶଗଡ଼ର ବର୍ଡ଼ର, ଅନ୍ୟାନ୍ୟ ବର୍ଡ଼ର ଅଞ୍ଚଳରେ ସାର କଳାବଜାର ହୋଇକିରି ଛତିଶଗଡ଼କେ ଓଡ଼ିଶାର ସାର ଚାଲିଯାଉଛେ। ଭାରତୀୟ ଜନତା ପାର୍ଟି ଇତାର ଉପରେ ଦୃଢ଼ରୁ ଦୃଢ଼ ପଦକ୍ଷେପ ନେଉ। ରାଜ୍ୟ ସରକାର ଗତଥର ସମୟ ବିଭାଗର ସଚିବଙ୍କୁ ଭେଟିକିରି କୃଷକ ମୋର୍ଚ୍ଚା ତରଫରୁ ମୁଇଁ ଦାବିପତ୍ର ଦେଇଥିଲି ସାର କଳାବଜାରୀମାନଙ୍କର ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବାର ଲାଗି, କିନ୍ତୁ ଦୁର୍ଭାଗ୍ୟର ବିଷୟ କଳାବଜାରୀମାନଙ୍କୁ ରାଜ୍ୟ ସରକାର ପ୍ରୋତ୍ସାହିତ କରୁଥିବାର ଭଳିଆ ଲକ୍ଷଣୀ ସରକାର ପାଖେ ଅଛେ। କେନ୍ସି ପ୍ରକାର କଳାବଜାରୀ ଗିରଫ ହେବେ, କଳାବଜାରୀ ବିରୁଦ୍ଧରେ ଏକ୍ସନ ହେବା, ଗୋଦାମରେ ହଜାର ହଜାର କ୍ୱିଣ୍ଟାଲ ଧାନ ସାର ରଖିଥିବାର ଗୋଦାମ ସିଲ୍ ହେବା, ଏନ୍ତା ନେଇକିରିକିରି ଯେନ୍ମାନେ ସାର କଳାବଜାର କରୁଛନ୍ ତାକୁ ପ୍ରୋତ୍ସାହିତ କରୁଛନ୍। ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ପାଖେ ଦାବି କରୁଛେ ତୁରନ୍ତ ଗୋଦାମମାନଙ୍କୁ ହଜାର ହଜାର କ୍ୱିଣ୍ଟାଲ କଳାବଜାରୀମାନେ ସାର ଗଚ୍ଛିତ ରଖିଛନ୍, ତାକୁ ଜବତ କରାଯାଉ, ଚାଷୀମାନଙ୍କୁ ବଣ୍ଟାଯାଉ, ଏବଂ ଯେଉଁମାନେ 266 ଟଙ୍କା 50 ପଇସାର ଅଧିକା ଦରରେ ମାର୍କେଟରେ ବିକୁଛନ୍ ୟୁରିଆ ସାର ଅନ୍ୟାନ୍ୟ ସାର, ତାଙ୍କର ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରାଜ୍ୟ ସରକାର ଗ୍ରହଣ କରୁ। ଏବଂ ଡିଷ୍ଟ୍ରିକ୍ଟ ପେଡ଼ି ପ୍ରୋକ୍ୟୁରମେଣ୍ଟ କମିଟିକେ ଟିକେ ରାଜ୍ୟ ସରକାର ସଚଲ କରୁ। 1 ନଭେମ୍ବର ମଣ୍ଡି ଖୋଲିବାର ପ୍ରକ୍ରିୟା ଆରମ୍ଭ ହେବା, ଏବଂ 1 ନଭେମ୍ବର ମଣ୍ଡି ସାରା ଓଡ଼ିଶାରେ ଗୋଟେ ଦିନରେ ରାଜ୍ୟ ସରକାର ଖୋଲୁ, ଏବଂ ମଣ୍ଡିରେ ମିଲର୍ସମାନଙ୍କର ରାଜୁତି ରାଜ୍ୟ ସରକାର ଖତମ କରୁ। ରାଜ୍ୟ ସରକାର ସିଧାସଳଖ ଧାନ କିନ୍ତୁ 1940 ଟଙ୍କା ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ପଠାବେ, ଏବଂ 1940 ଟଙ୍କା ଓଡ଼ିଶାର ସରକାର ଓଡ଼ିଶାର ଚାଷୀମାନେ ପାଇବେ, ତାର ଉତ୍ତରଦାୟିତ୍ୱ ରାଜ୍ୟ ସରକାର ଗ୍ରହଣ କରୁ। ମିଲର୍ସମାନେ 10 କେଜି 15 କେଜି କଟନୀ ଛଟନୀ କରବାର କାମକେ ବିରତ ରହୁନ, ଏବଂ ରାଜ୍ୟ ସରକାର ମିଲର୍ସମାନଙ୍କର ବିରୁଦ୍ଧରେ ମଧ୍ୟ ଯେନ୍ଟା ଗତଥର ମନ୍ତ୍ରୀ ମହୋଦୟ ବିଧାନସଭାରେ କହୁଥିଲେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ରୁ କମ୍ ଦରରେ ଯେ ଧାନ କିଣିବା ଫୌଜଦାରୀ ମକଦ୍ଦମା କରାଯିବା, ଯେନ୍ ମିଲର୍ସମାନେ 8 କେଜି 10 କେଜି କଟନୀ ଛଟନୀ କରୁଛନ୍ ତାଙ୍କର ବିରୁଦ୍ଧରେ ରାଜ୍ୟ ସରକାର ଫୌଜଦାରୀ ମକଦ୍ଦମା କରୁ। ଏବଂ ଏବେ RTI ଜରିଆରେ ସାରା ଓଡ଼ିଶାର ଲୋକ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆମେ ଯେନ୍ଟା ଦାବି କରୁଥିଲୁ ଯେ ବସ୍ତାର ପଇସା, ଟ୍ରାନ୍ସପୋର୍ଟେସନର ପଇସା, ଲେବର ଚାର୍ଜ କେନ୍ଦ୍ର ସରକାର ଦେଉଛେ। 10 ବର୍ଷର ଗୋଟେ ହିସାବ ଆସିଛି RTI ଜରିଆରେ ଯେ ପାଖାପାଖି 2200 କୋଟି ଟଙ୍କା ବସ୍ତାର ପଇସା, ଯେନ୍ ପଇସା ଚାଷୀମାନେ ପାଇବାର କଥା, କାହିଁକିରି ଓଡ଼ିଶାର ଚାଷୀମାନେ ବସ୍ତା ସାଙ୍ଗେ ଧାନ ଦେଉଛନ୍, ଟଙ୍କାଟେ ଓଡ଼ିଶାର ଚାଷୀମାନେ ବସ୍ତାର ପଇସା ନାଇଁ ପାଇଲେ ବିଭିନ୍ନ ସମୟରେ ଦାବି କରିବାର ସତ୍ତ୍ୱେ 22 କୋଟି ଟଙ୍କା କିଏ ଖେଳା ନା ମିଲର୍ସ ଖେଳା,
ना सिविल सप्लाई डिपार्टमेंटर अधिकारी कि आरएमसी पैक्स वाले खाइले यार भिजिलेंस तदंत करवा लगी भारतीय जनता पार्टी दाबी करुचे एवं संपृक्त अधिकारी से मिलर साउंड किंबा से अन्य केनसी अधिकारी हों सरकारी तांकर विरुद्ध राज्य सरकार दृढ़ पदक्षेप ग्रहण करू आज से दाबी करुचे एवं कैलाश कैबल्य रोहिदास जे चाषी आत्महत्या करिछन तांकर गोटे जुडिशरी इनक्वारी करवा लगी भारतीय जनता पार्टी दाबी करवा संगे संगे 10 लाख टंका से परिवार को क्षतिपूरण राज्य सरकार दौन ई दाबी आज सांबादिक सम्मेलन में उपस्थापन करुछ।